ପାଣ୍ଡବଙ୍କ ସହିତ ନୁହେଁ, ବରଂ ଏହି 5 ଜଣଙ୍କ ସହିତ ହୋଇଥିଲା ସବୁଠାରୁ ବଡ଼ ଅନ୍ୟାୟ। ମହାଭାରତରେ ଦ୍ରୌପଦୀ ଓ ପାଣ୍ଡବଙ୍କ ସହିତ କୌରବମାନେ ବହୁତ ଅନ୍ୟାୟ କରିଥିଲେ ଆଉ ସେମାନଙ୍କର ରାଜ୍ୟ ଛଡ଼ାଇ ନେଇଥିଲେ। ପାଣ୍ଡବମାନଙ୍କ ସହିତ ହୋଇଥିବା ଅନ୍ୟାୟର ଚର୍ଚ୍ଚା କାଫି ହୋଇଥାଏ, କିନ୍ତୁ ମହାଭାରତରେ କିଛି ଚରିତ୍ର ଏମିତି ବି ଥିଲେ ଯେଉଁମାନଙ୍କ ସହିତ ବହୁତ ଅନ୍ୟାୟ ହୋଇଥିଲା। ଦ୍ରୌପଦୀଙ୍କ ସହିତ ଅନେକ ଅନ୍ୟାୟ ହୋଇଥିଲା। ସେଥିମଧ୍ୟରୁ ଗୋଟେ ହେଉଛି ପାଞ୍ଚଟି ପତିଙ୍କର ସ୍ତ୍ରୀ ହେବା। ଦ୍ରୌପଦୀଙ୍କର ଅର୍ଜୁନଙ୍କ ପ୍ରତି ଭଲ ପାଇବା ଥିଲା, କିନ୍ତୁ ମାତା କୁନ୍ତୀଙ୍କ ମୁହଁରୁ ବାହାରିଥିବା ବଚନ କାରଣରୁ ତାଙ୍କୁ ସବୁ ପାଣ୍ଡବ ଭାଇଙ୍କର ପତ୍ନୀ ହେବାକୁ ପଡ଼ିଥିଲା। ସେହିପରି କୁନ୍ତୀଙ୍କ ସହିତ ବି ଅନ୍ୟାୟ ହୋଇଥିଲା ଆଉ ତାଙ୍କୁ ତାଙ୍କର ବଡ଼ ପୁତ୍ର କର୍ଣ୍ଣଙ୍କର ଲାଳନ ପାଳନ କରିବାର ସୁଯୋଗ ମିଳିନଥିଲା। କର୍ଣ୍ଣଙ୍କ ସହିତ ବି ଅନ୍ୟାୟ ହୋଇଥିଲା, କାରଣ କ୍ଷତ୍ରିୟ ଥାଇକି ବି ତାଙ୍କୁ ଆଜୀବନ ସୁତପୁତ୍ର ହେବା କାରଣରୁ ଅନେକ ଅପମାନ ସହିବାକୁ ପଡ଼ିଥିଲା। ଗାନ୍ଧାରୀଙ୍କ ସହିତ ବି ଅନ୍ୟାୟ ହୋଇଥିଲା, କାରଣ ତାଙ୍କର ବିବାହ ନେତ୍ରହୀନ ଧୃତରାଷ୍ଟ୍ରଙ୍କ ସହିତ ରାଜକୀୟ ଚୁକ୍ତି ବୁଝାମଣା ଯୋଗୁଁ ହୋଇଥିଲା। ଶକୁନି ବି ଗାନ୍ଧାରଙ୍କର ଯୁବରାଜ ଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କ ପାଇଁ ତାଙ୍କୁ ନିଜର ରାଜ୍ୟ ଛାଡ଼ିବାକୁ ପଡ଼ିଥିଲା ଆଉ ଅପମାନକୁ ମନେ ରଖିବା ପାଇଁ ତାଙ୍କର ଏକ ଗୋଡ଼ ଭାଙ୍ଗି ଦିଆଯାଇଥିଲା। ମହାଭାରତ ପୁରା କାହାଣୀ ଘାତ ପ୍ରତିଘାତ, ଅଭିଳାଷ ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟର କାହାଣୀ ଅଟେ।